এইটা কিসে অর্ডার করছ? এটা গোটে মেথি, বଣ মেথি। এটা ସବୁ ସେ ମୂଲିଆ ସଫା କରୁଛୁ ନା? ସଫା କରି ଆମ୍ବ ନଗେଇ ଏମିତି ଜୁତ ଲାଗିଲା ଆମ୍ବ ନଗେଇ ସେଇଠି ଗୋଟେ ଲଗେଇବା କରିଦେବା, ସେଇଠି ବସିବା ଗୋଟେ କରିଦେବା। ନିମ ଗଛ ବଢିଆ ବଢିଆ ହେଇଛି, ପୁରା ଛେନଛେନି ସବୁ ଖାଲି ନିମ ଅଛି। ମୁଁ ବାଡ଼ କରିଦେଇଛି ଏଇଠି ଗୋଟେ, ଏଇଟା ମାଣ୍ଡିକି ଆସିଛି କିଏ କ'ଣ ଏଇ ଇଏ ବୁତାଳ ଗଛ ଲଗେଇଛି ଭାଇଲି ଗୋଟେ ଗଛ, ଏଇ ଗୋଟେ ଗଛ ବୁତାଳ ଏଇ ପଥର ପରକୁ ଛାଡ଼ିବା ମାଟିକି ଧରିବ। ହଁ এটা বারা হয়েছে কেরা জানলে কেরা বারা থেকে আসছে সঙ্গে সঙ্গে কিছু শুকুছ পানি ফানি যাচ্ছে ସବୁ ପାଣି ଏଇପଟେ ଯାଇକି ସେଇଠି ସବୁ ଯିବ, ସେଇଠି ଗଳିଯିବ ସବୁ, ସେଇଠି ସବୁ ଗଳିଯିବ ନା ପାଣି। ଏଇଟା ବାଧା ଚାଲି ଆସନ୍ତି ପୁରା। ନଗେଇଛି ହଁ ସୁମାଳୁ ସୁମାଳୁ ପାଇଁ ମୋର ଏଠି ମଠଟା ହେଇଗଲେ ତାହେଲେ ତ ସେମାନେ ସବୁ ଖାଇଯିବେ ନା କିଛି। ଏଇଠି କିଛି ପୁହା ନଗେଇଥିବ, ମୁଁ ଗୁଡ଼ ପକେଇଦେବି ସବୁ ଭାଙ୍ଗିକି ଛତୁ ମଞ୍ଜି ପକେଇଦେବି। ଏଇ ଉଠିଗଲି ଏଇ ଗୋଟେ ଗୋଟେ ମଞ୍ଜି ଅଛି, ଏଇଠି ଗୋଟେ ଖାଲି ଛାଡ଼ି ଆଉ ସେଠି ଗୋଟେ 5-7ଟା ଗଛ ଏଠି ଗୋଟେ ବୁଝିଲ ନା। ଏଇଟା ଚତୁର୍ମାସିଆ ତ ଏଗୁଡ଼ା ସବୁ ବୁଟା ଇଏ ହେଇଯିବ, ବଣ ହେଇଯିବ। ବହୁତ ବଡ଼ ବଡ଼ ବୋଇତାଳୁ ଦେଖିବୁ କେତେ ବଢ଼ିଆ ପକେଇଥିଲି। ମୋର ଭାରି କାଇଦା କରି କାମ କଲା ଏଇଟା କମ୍ପାନୀ ଗୟା ଜାମରୋଡ଼ ଅତା ସଫେତା ଆମ୍ବ ଡାଳିମ୍ବ ଏଇଠି ହବ ଆସନ ମୋର ପିଇବା ପାଇଁ ଏଇଟା ଏଇଠି 5 ବର୍ଷ ହବ ମାଟି କଥା ହେଇଯିବ, ଏଇଟା ଉଞ୍ଚା କରିକି ଆସିଯିବ ବୁଝିଲ ନା। এইটি হলো আমার শৈমে এইটি আর গোমাতা এই বাটি তাঙ্কু রাস্তা ছাড়বে নিজে এই রাস্তা রাখি আর কি গাই রখিছেন দেখি আহাই তো যা আগুয়া আইব धनी मंदिर हो मोर ये सदा कंटिन्यू गीता भागवत ये बुझे ना मंदिर चल ये सब से जा जा